କରିବା ଦରକାର ଅନ୍ୟ କାମ କରନା କିଏ ଚାଲିଯିବେ ଆସଲ ଚଳେ ଆବିର ବୁଲି ବୁଲି ନାମ ଗୁଣ କଲର କେତେ କଥା ପକ୍ଷୀ କହିବା ପାଇଁ ଚିକାର ମନ ହେଲା ବୋଲି ପାଉଁଜିଟା ଗୋଡ଼ରେ ପିନ୍ଧାଯାଏ ତେଣୁ ପାଉଁଜି ବେକରେ ପିନ୍ଧାଯାଏ କାହିଁକି ନା ନାଚ ଉପରେ ତୁ ଗୀତ ଗାଇବୁ ଗାୟକ ହିସାବରେ ମୁଁ ବାଦ୍ୟ ପରିବେଷଣ କରିବି ତେଣୁ ଗାୟକ ହେଇକି ଗୀତ ପରିବେଷଣ କରିବା ଠିକ ନୁହେଁ ତୁ ବନ୍ଧୁ ହିସାବରେ ଡକେଇକି ଆଣି ଏଇ ଯୋଉ ନିର୍ଦ୍ଦିଷ୍ଟ ସମ୍ମାନ ଦେଉଛୁ ଏ କଳା ପରିବେଷଣରେ ମୋ ଆମେ କାରବାର କରୁ ହଉ ହେଲା ଚୋରାର ଖଣ୍ଡେ ବାଦ୍ୟ ଆସିବ ପରିବେଷଣ କରେ ଦେଖେ ଗୋଟେ ସମ୍ବଲପୁରୀ ଆସିବ କଳା ପରିବେଷଣ
ये पूछा बीटी भाई बीटी আপনি তো বহুত ভালো কবিতা বহুত কথা চলে যা গাই যা গাই যা তোরা তোরা নারী তত্ত্ব